ମିଟୁ ମାର୍କେଟ ପାଖରେ ଜବରଦଖଲ ଉଚ୍ଛେଦ କରିଛି ବିଡିଏ ଏବଂ ବିଏମ୍ସିର ଏନ୍ଫୋର୍ସମେଣ୍ଟ ଟିମ୍। ବହୁତଳ ମାର୍କେଟ ବିଲ୍ଡିଂ ସେଠାରେ ନିର୍ମାଣ କରାଯାଉଥିବାରୁ ଜବରଦଖଲ କରିଥିବା ଉଠା ଦୋକାନୀମାନଙ୍କ ଦୋକାନ ଭଙ୍ଗାଯାଇଛି। ଏହି କାର୍ଯ୍ୟରେ କମିଶନରେଟ୍ ପୋଲିସ ଏବଂ ବିଏମ୍ସି ଡେପୁଟି କମିଶନର ଉପସ୍ଥିତ ଥିଲେ। ଆଜି ବିଏମ୍ସି ସ୍କ୍ୱାଡ୍ ୟୁନିଟ୍ ଟୁ ମାର୍କେଟ ପାଖରେ ଥିବା ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ଆଗରୁ ଦୋକାନ ଭାଙ୍ଗିବା ପାଇଁ ବିଏମ୍ସି ନୋଟିସ୍ କରିଥିଲା, ସେଥିପାଇଁ ପୋଲିସ ଉପସ୍ଥିତିରେ ଦିନ 11ଟାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି 25 ଦୋକାନ ଭଙ୍ଗା ଯାଇଛି। ଏପରି ଆଗକୁ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଆମକୁ କୌଣସି ଖବର ଦେଇନାହାନ୍ତି, କାଲି ସନ୍ଧ୍ୟାବେଳେ ଆସିକି କହିଲେ ସବୁ ଉଠାଇଦେବ, ସନ୍ଧ୍ୟା 6ଟାରେ ଉଠାଇଦେବା ପାଇଁ ଆନାଉନ୍ସ କରିକି ଗଲେ। ଠିକ୍ ଅଛି, ଆମେ ତେଣୁକି ଆମ ଓକିଲ ପାଖକୁ ଗଲୁ। ଆମର ହାଇକୋର୍ଟ ଓକିଲ କହିଲେ ଯେ ଆପଣଙ୍କର କେସ୍ କଣ୍ଟିନ୍ୟୁ ଅଛି, କିଛି ଅସୁବିଧା ନାହିଁ, କେସ୍ ସେ ଭାଙ୍ଗି ପାରିବେ ନାହିଁ କହିଲେ। ଆମେ ତାଙ୍କୁ ପେପର୍ ଦେଖାଇଲୁ, ସେ କହିଲେ 2020ର ପେପର୍ ଦେଖାଅ। 2020 ମାର୍ଚ୍ଚ 22 କୋଭିଡ଼ ପାଇଁ ବନ୍ଦ, ତେଣୁକରି କିଛି ନାହିଁ, ଆମର ରେଗୁଲାର ଅଛି, କଣ୍ଟିନ୍ୟୁ ଅଛି କେସ୍ ସବୁଥିରେ, ସେ ଜବରଦସ୍ତ ଭାଙ୍ଗିଛନ୍ତି। ଅନ୍ୟପଟେ ଉଚ୍ଛେଦ ସମୟରେ ବ୍ୟବସାୟୀଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯାଇନଥିବାରୁ ବ୍ୟବସାୟୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବିଟିଏ ଓ ବିଏମ୍ସି ତରବରିଆ ଭାବେ ଉଚ୍ଛେଦ କରି ବ୍ୟବସାୟୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସେପଟେ କରୋନା ଆଳ ଦେଖାଇ ବିଟିଏ ଓ ବିଏମ୍ସି କମିଶନର ବ୍ୟବସାୟୀଙ୍କୁ ଭେଟୁନଥିବା ମଧ୍ୟ କହିଛନ୍ତି ବ୍ୟବସାୟୀ। ତେବେ ଦୀର୍ଘ 6 ମାସ ଧରି ଦୋକାନ ବନ୍ଦ ରହିଥିଲା, ଯାହାଫଳରେ ବ୍ୟବସାୟୀମାନେ ବହୁ କ୍ଷତି ସହିଛନ୍ତି। ଏବେ ଦୋକାନ ଖୋଲି ଟିକିଏ ବ୍ୟବସାୟ ଆରମ୍ଭ ବେଳକୁ ବିଟିଏ ଓ ବିଏମ୍ସିର ଏଭଳି ଜୁଲମ ବୋଝ ଉପରେ ନଳିତାବିଡ଼ା ସଦୃଶ ପାଲଟିଛି। କୌଣସି କଥା ଶୁଣିବାରେ ନାହାନ୍ତି, ଆଉ କୌଣସି କଥା, ଏଠି ଗୋଟେ ଦୋକାନରୁ ଗୋଟେ ପରିବାର କିନ୍ତୁ ଚଢ଼େନି, ୟା ପଛରେ କେତେଟା ପରିବାର ରହନ୍ତି, କିନ୍ତୁ ସେ ଜିନିଷଟା ତାଙ୍କୁ କହିଲୁ କି କିଛିଟା ଟାଇମ୍ ଆମକୁ ଦିଅନ୍ତୁ, ଯେହେତୁ କି ଏ ଜିନିଷଟାକୁ ଆମେ ସେଭ୍ କରିଦେଉ, ତା ବି ମଧ୍ୟ ଶୁଣିଲେନି। ତେବେ କରୋନା କାଳରେ ଉଠା ଦୋକାନୀଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ପ୍ରତି ଧ୍ୟାନ ଦେଇ ବିଡିଏ ବିଏମ୍ସି ପୁନଃ ବିଚାର କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।